Welcome to my channel. ଆପଣମାନଙ୍କୁ ମୋ ଚ୍ୟାନେଲ୍ର ଫାଷ୍ଟ ଲଙ୍ଗ୍ ଭିଡ଼ିଓକୁ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସେୟାର କରିବି କି ମୋର ଡେ ୱାନ୍ର ଷ୍ଟଡ଼ି ବ୍ଲଗ୍, ମାନେ ମୋର ଷ୍ଟଡ଼ି କେମିତି ମୁଁ ମ୍ୟାନେଜମେଣ୍ଟ କରେ, ତ ସେଇଟା ଆପଣଙ୍କୁ ଆଜି ଦେଖେଇବି। ଏଇଟା ହେଉଛି 11:30 ଟାଇମ୍, ଯେଉଁ ଟାଇମ୍ରେ କି ମୁଁ ସବୁ ପାଠ ଯାହା ଯାହା ବି ପଢ଼ିଥିଲି, ସେଇ ପାଠକୁ ସବୁ ରିଭାଇଜ୍ କରିଥିଲି। ମୁଁ ଯେଉଁ ପେଜ୍ ହିସାବରେ ପେଜ୍ ଖେଳେଇଥିଲି କି ସେତିକି ପାଠ ମୁଁ ରିଭାଇଜ୍ କରିଛି। ତାପରେ ଏଇ ସିପିଇଟିର ବୁକ୍ଟା, ଇଂଲିଶ ବୁକ୍ଟା ଥିଲା, ତ ସେଇ ବୁକ୍ରେ ଯାହା ବି ମୁଁ ପଢ଼ିଥିଲି ମଲ୍ଟିପଲ୍ ଚଏସ୍, ତାକୁ ଟିକେ ଭଲସେ ରିଭାଇଜ୍ କରିଦେଇଥିଲି। ଯେହେତୁ ମୁଁ ଏବେ ମୋର ପିଜି ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେଇଛି ଆଉ ଗୋଟେ ବର୍ଷ ମୋର ପିଜି ରହିଲା, ତ ମୁଁ ସେଥିପାଇଁ ଅଲଗା ପାଠ ଉପରେ ଅଧିକା ଫୋକସ୍ ଦେଉଛି, ଯେଉଁଟାକି ମୋତେ ବିଭିନ୍ନ ଏକ୍ଜାମ୍ କ୍ରାକ୍ କରିବାରେ ହେଲ୍ପ କରିବ। ତାପରେ ଯେହେତୁ ରୁମ୍ଟା ଟିକେ ଖରାପ ହେଇଥିଲା, ସୋଫା ଟିକେ ବେସାଇଜ୍ ରହିଥିଲା, ତ ତାକୁ ଟିକେ ସାଇଜ୍ କରିକି ତାପରେ ରୁମ୍କୁ ଭଲସେ ଝାଡ଼ୁ ମାରି ଦେଇଥିଲି। ଖାଇ ପିଇକି ଶୋଇକି ଉଠିଲା ବେଳକୁ ଦେଖନ୍ତୁ, ଏବେ ହେଲା ମାତ୍ର 4ଟା ହେଇଛି, 4ଟା ବାଜିବାକୁ 1 ମିନିଟ୍ ଅଛି, କିନ୍ତୁ କେତେ ଅନ୍ଧାର କରି ପୁରା ବର୍ଷା ଉଠେଇଛି। ଏତେ ଜୋରେ ବର୍ଷା ଉଠେଇଛି ଯେ ପୁରା ମାନେ ଖରା ବି ଆଉ ଦେଖାଯାଉନି, ପୁରା ଅନ୍ଧାର ଟାଇପ୍ର ଅଛି। ତାପରେ ମୁଁ ସବୁ ଯେତେ ସବୁ ଡ୍ରେସ୍ ଥିଲା, ସବୁ ଡ୍ରେସ୍କୁ ନେଇଯାଇଥିଲି, ତଳକୁ ନେଇଯାଇଥିଲି। ଆଉ ଏଇ ଡ୍ରେସ୍ଟା ମୋ ଭାଇ ଆଜି ଅନଲାଇନ୍ରୁ ଅର୍ଡ଼ର କରିଥିଲା ମିଶୋରୁ, ଏଇ ମେରୁନ୍ କଲର୍ ସାର୍ଟଟା। ଯଦି ଭଲ ଲାଗୁଛି, ନିହାତି କିଣିବେ। ତାପରେ ଚାରିପଟରେ ଆଜି ଟିକେ ବୁଲାବୁଲି କରିଦେଇଥିଲି। ତାପରେ ବୁଲି ସାରିଲା ପରେ ପଳେଇ ଆସିଥିଲି ଘରକୁ। ତାପରେ ଘରକୁ ଆସିଲା ବେଳେ ମୋ ଭାଇ ଗୋଟେ ରଖିଥିଲା କାଜୁ ପ୍ୟାକେଟ୍, ତାର ସିଏ ଆଉ ମୁଁ ମିଶିକି ସେ କାଜୁ ପ୍ୟାକେଟ୍ଟା ଟିକେ ଖାଇ ଦେଇଥିଲୁ। ତାପରେ ଖାଇସାରିଲା ପରେ ପଢ଼ିବା ପାଇଁ ବି ଇଚ୍ଛା ନଥିଲା, କିନ୍ତୁ କିଛି ଟାଇମ୍ ପରେ ଟିକେ ରେଷ୍ଟ ନେଇକି ଟିକେ ମୋବାଇଲ୍ ଟିକେ ସ୍କ୍ରଲ୍ କରିଥିଲି, ଟିକେ ଭିଡ଼ିଓ ଫିଡ଼ିଓ ଦେଖିଥିଲି। ତାପରେ ବସି ଯାଇଥିଲି ମୋର ପଢ଼ା ଷ୍ଟାର୍ଟରେ। ମୁଁ ଗୋଟେ ନୋଟ୍ ନେଉଛି, ଆଜି ସେ ଡେଟ୍ ପକାଇ ଦେଇଥିଲି। ଆଜି ହେଉଛି 2 ଜୁନ୍ 2026। ଡେଟ୍ ପକାଇ ସାରିଲା ପରେ ଆଜି ମୁଁ ଟାର୍ଗେଟ୍ ନେଇଛି କି 30ଟା ଏମ୍ସିକ୍ୟୁ ମୁଁ ଆଜି ୟୁଟ୍ୟୁବ୍ରୁ ସେ ଭିଡ଼ିଓ ଦେଖିବି ଆଉ 30ଟା ଏମ୍ସିକ୍ୟୁ ଆଜି ଲେଖିବି। ଲେଖିବା ସହିତ ତାକୁ ପଢ଼ିବି, ବୁଝିବି ବି। ତାପରେ ବହୁତ ଜୋରରେ ସନ୍ଧ୍ୟା 6ଟା ବେଳକୁ ଆଜି ବହୁତ ଜୋରରେ ବର୍ଷା ହେଇଥିଲା। ଆଉ ବର୍ଷା ଭିତରେ ତା ମୁଁ ଟିକେ ସ୍କିପ୍ କରିନେଇଥିଲି ଆଉ ଟିକେ ପଢ଼ାପଢ଼ି ନ କରି ଟିକେ ବସି ଯାଇଥିଲି। ତାପରେ ମୋର ଫାଇନାଲି ଆଜି କମ୍ପ୍ଲିଟ୍ ହେଲା 30ଟା ଏମ୍ସିକ୍ୟୁ। ଆଉ ଏଇ ଭିଡ଼ିଓଟି ମୋର କେମିତି ଲାଗିଛି, ଆପଣ ନିହାତି କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ and thanks for your watching.